ରୁହନ୍ତୁ, ଭାରତର ଟାଇଗର ବିଷୟରେ ଏହି ପ୍ରଶ୍ନଟା ଜାଣିଛନ୍ତି କି? ମାତ୍ର 3 ସେକେଣ୍ଡରେ ଆନ୍ସର ଦିଅନ୍ତୁ। କୁହନ୍ତୁ, ଭାରତରେ ବାଘ ସଂରକ୍ଷଣ ପାଇଁ ପ୍ରୋଜେକ୍ଟ ଟାଇଗର କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ, 1947, ଅପସନ୍ ବି, 1950, ଅପସନ୍ ସି, 1973, ଅପସନ୍ ଡି, 1980। କମେଣ୍ଟରେ ଉତ୍ତର କରିବା ପାଇଁ ମାତ୍ର 3 ସେକେଣ୍ଡ। ଆପଣଙ୍କ ଆନ୍ସର କ'ଣ, କମେଣ୍ଟରେ ଲେଖିଦିଅନ୍ତୁ। ଚାଲନ୍ତୁ ଦେଖିବା ଆପଣଙ୍କ ଜିକେ ଠିକ୍ କି ଭୁଲ। ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, 1973। ଭାରତ ସରକାରଙ୍କ ପ୍ରୋଜେକ୍ଟ ଟାଇଗର 1973 ମସିହା ଏପ୍ରିଲ ମାସରେ ଆରମ୍ଭ କରିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତରେ ବାଘଙ୍କ ସଂରକ୍ଷଣ ଓ ସେମାନଙ୍କର ହେବିଟେଟ୍କୁ ସଂରକ୍ଷିତ ରଖିବା। ନ୍ୟାସନାଲ୍ ଟାଇଗର କନଜରଭେସନ୍ ଅଥରିଟି ଅନୁସାରେ ଏହା ଲିଖିତ। ଆପଣ ସି ଦେଇଥିଲେ, କମେଣ୍ଟରେ 1973 ଲେଖନ୍ତୁ। ଏଭଳି ଦମଦାର ଜିକେ କୁଇଜ୍ ପାଇଁ ରାଜୁ ଜିକେ ୱାର୍ଲଡକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।